ଶ୍ରୀମନ୍ଦିରର ଚାରୋଟି ଦ୍ୱାର ମଧ୍ୟରୁ ସିଂହଦ୍ୱାର ହେଉଛି ମନ୍ଦିର ପ୍ରବେଶର ମୁଖ୍ୟ ଦ୍ୱାର। ମନ୍ଦିରର ବିଶାଳତାକୁ ଏହି ସିଂହଦ୍ୱାର ମଧ୍ୟ ଏହାର ବିଶାଳତା ଦ୍ୱାରା ପ୍ରତିପାଦନ କରୁଛି। 1 ନମ୍ବର ପ୍ରଶ୍ନ, ରତ୍ନସିଂହାସନ ଠାରୁ ସିଂହଦ୍ୱାରର ଦୂରତା କେତେ? ଉତ୍ତର, ରତ୍ନସିଂହାସନ ଠାରୁ ସିଂହଦ୍ୱାରର ଦୂରତା 300 ଫୁଟ। 2 ନମ୍ବର, ସିଂହଦ୍ୱାରରେ କାହାର ମୂର୍ତ୍ତି ଅଛି? ଉତ୍ତର, ସିଂହଦ୍ୱାରରେ 2ଟି ପ୍ରକାଣ୍ଡକାୟ ସିଂହର ମୂର୍ତ୍ତି ଏବଂ ଦ୍ୱାର ସମ୍ମୁଖରେ 2 ଯୋଡ଼ା ଜୟ ବିଜୟ ମୂର୍ତ୍ତି ରହିଛି। 3 ନମ୍ବର ପ୍ରଶ୍ନ, ଜୟ ବିଜୟ କିଏ? ଉତ୍ତର, ଜଗନ୍ନାଥଙ୍କ 2 ଦ୍ୱାରପାଳକୁ ଜୟ ବିଜୟ କୁହାଯାଏ। 4 ନମ୍ବର ପ୍ରଶ୍ନ, ସିଂହ ମୂର୍ତ୍ତିର ଲମ୍ବ ଓ ଉଚ୍ଚତା କେତେ? ଉତ୍ତର, ସିଂହ ମୂର୍ତ୍ତିର ଲମ୍ବ 8 ଫୁଟ ଓ ଉଚ୍ଚତା 6 ଫୁଟ। 5 ନମ୍ବର ପ୍ରଶ୍ନ, ସିଂହଦ୍ୱାର ଦରଜାର ଉଚ୍ଚତା କେତେ? ଉତ୍ତର, ସିଂହଦ୍ୱାର ଦରଜାର ଉଚ୍ଚତା 15 ଫୁଟ। 6 ନମ୍ବର, ସିଂହଦ୍ୱାରରେ ଥିବା ଚୋରାଦ୍ୱାରର ଲମ୍ବ ଓ ଓସାର କେତେ? ଉତ୍ତର, 2.5 ଫୁଟରେ 2 ଫୁଟ। 7 ନମ୍ବର ପ୍ରଶ୍ନ, ସିଂହଦ୍ୱାରରେ ଆଉ କ'ଣ ରହିଛି? ଉତ୍ତର, ଦ୍ୱାରର ସାମାନ୍ୟ ଉପରକୁ ଦଶାବତାରର ଭାସ୍କର୍ଯ୍ୟ ରହିଛି। 8 ନମ୍ବର ପ୍ରଶ୍ନ, ସିଂହଦ୍ୱାରରେ ଥିବା ଚୋରାଦ୍ୱାରର କାମ କ'ଣ? ଉତ୍ତର, ଚୋରାଦ୍ୱାର ଦେଇ ସୂର୍ଯ୍ୟୋଦୟର ଢେର ପୂର୍ବରୁ ସେବାୟତମାନେ ଯାଇ ପ୍ରଭାତକାଳୀନ ରୀତି ସମ୍ପାଦନ କରନ୍ତି। 9 ନମ୍ବର ପ୍ରଶ୍ନ, ସିଂହଦ୍ୱାର ସଂଯୁକ୍ତ ମୁଖଶାଳାରେ କାହାର ମୂର୍ତ୍ତି ଶୋଭା ପାଉଅଛି? ଉତ୍ତର, ମା ଲକ୍ଷ୍ମୀଙ୍କର ବିଗ୍ରହ ଶୋଭା ପାଉଅଛି। 10 ନମ୍ବର ପ୍ରଶ୍ନ, ସିଂହଦ୍ୱାର ଦରଜାଗୁଡ଼ିକ କେଉଁ ଧାତୁରେ ନିର୍ମିତ? ଉତ୍ତର, ପିତ୍ତଳ।